ସତରେ ଆମ କଳା ସଂସ୍କୃତି କେତେ ବଢ଼ିଆ। ସେଇ କଳା ସଂସ୍କୃତିକୁ ପାଥେୟ କରି ଆମ ସାରା ରାଜ୍ୟରେ ବା ସାରା ଭାରତବର୍ଷରେ ଦିନକୁ ଦିନ କାଉଡ଼ିଆମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ଏ କାଉଡ଼ିଆମାନେ ଶିବଭକ୍ତ ଭାବି, ଶିବଭକ୍ତ ଭାବରେ ସେମାନେ ନିଜର ଭକ୍ତିଟିକୁ ପ୍ରତିପାଦନ କରିବା ପାଇଁ କାନ୍ଧରେ କଳସୀ ଭାର ଧରି ପାଦରେ ଚାଲି ଚାଲି ଶିବଙ୍କ ପାଖକୁ ଯାଉଛନ୍ତି ତାଙ୍କର ମାନସିକ ପୂରଣ କରିବା ପାଇଁ। ଆସନ୍ତୁ ଆମେ ସ୍ୱାଗତ କରିବା ସେମିତି ଏକ କାଉଡ଼ିଆ ଭକ୍ତ, ଯିଏକି ଆମ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି। ତାଙ୍କ ନାଁ ରହିଛି ମଟକା ବେହେରା। ଆସନ୍ତୁ ଆମେ ସେ ମଟକା ବେହେରାକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର। ଏ ହେଉଛନ୍ତି ସେଇ କାଉଡ଼ିଆ ଭକ୍ତ ମଟକା ବେହେରା, ଯେ କି ବହୁତ ପରିଶ୍ରମ କରି ନିଜ ଶରୀରକୁ କଷ୍ଟ ଦେଇ ସେ ତାଙ୍କ ମାନସିକ ପୂର୍ଣ୍ଣ ପାଇଁ ଶିବଙ୍କ ପାଖକୁ କଳସୀର ଭାର କାନ୍ଧେଇ ଯାଉଛନ୍ତି। ଆଚ୍ଛା ମଟକା ବାବୁ, ମୁଁ ଦେଖିବାକୁ ପାଉଛି ଆପଣଙ୍କର ପୁରା ପାଦ ଫୁଲି ଯାଇଛି, ଆପଣଙ୍କର ହାତ ବି ପୁରା ଥରୁଛି, ଆପଣ ପୁରା କ୍ଳାନ୍ତ ହିସାବରେ ଜଣା ପଡୁଛନ୍ତି। ମାନେ ପ୍ରକୃତରେ ଇଏ କ'ଣ ହେଇଛି ଆମର ଦର୍ଶକଙ୍କୁ ଟିକେ ଖୋଲିକିରି କୁହନ୍ତୁ। ଆଜ୍ଞା ଏଇଟା ତ ଆଜ୍ଞା ଶ୍ରାବଣ ମାସ, ଆପଣ ଜାଣିଛନ୍ତି ଏଇଟା ପୁରା ଆମର ପ୍ରତ୍ୟେକ ବର୍ଷର ଗୋଟେ ମାନେ ଧନ୍ଦା ଆଜ୍ଞା, ପୁରା ଧନ୍ଦା। ଶ୍ରାବଣ ମାସ ଆସିଲା ମାନେ ଗାଁରେ ଗୋଠ ହେଇଯିବ, ପୁରା ପିଲାମାନଙ୍କ ଗୋଠ। ଆଚ୍ଛା ମଟକ ବାବୁ, ଆପଣଙ୍କୁ ଆମେ ଯେତେବେଳେ ନଖରାରୁ ଆମେ ଚ୍ୟାନେଲକୁ ଆସିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କଲୁ, ସେତେବେଳେ ଆମେ ଆପଣଙ୍କୁ ଆଣିବା ସାଙ୍ଗେ ସାଙ୍ଗେ ମଧ୍ୟ ଆପଣଙ୍କ ସାଙ୍ଗମାନଙ୍କ ପାଖରୁ ଆମେ ଯେତିକି ଇନଫର୍ମେସନ୍ ଆପଣଙ୍କ ବିଷୟରେ ନେଇଛୁ, ଆପଣ ଗୋଟେ ମିଟିଂ କରନ୍ତି, ସଂଘ ଟାଇପ୍ର ଗଢ଼ନ୍ତି ଗାଁରେ, ଏବଂ ସଂଘରେ ଆପଣ ଫାଇନାଲ୍ କରନ୍ତି କିଏ କେତେ ଟଙ୍କା ଦେବ, କ'ଣ କରିବ, ଗୋଟେ ଡିଟେଲ୍ସ ଆପଣ ପ୍ଲାନିଂ କରିକିରି ଆପଣ ବୋଲବମ୍ ଆସନ୍ତି। ପ୍ରକୃତରେ ଆପଣ କ'ଣ ପ୍ଲାନିଂ କରିକି ଆସନ୍ତି ଏବଂ କ'ଣ କ'ଣ ସେଥିରେ ଆପଣ ରଖିଥାନ୍ତି ମେନୁ, ଆପଣଙ୍କର କାର୍ଯ୍ୟକ୍ରମ କ'ଣ ଥାଏ, ସେଇ ବିଷୟରେ ଟିକେ ଆପଣ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ। ଆରେଞ୍ଜମେଣ୍ଟ ମାନେ ଆଜ୍ଞା ପୁରା ବଡ଼ ବଡ଼ ଲିଷ୍ଟ ହୁଏ, ହେଲା କି? ଆଉ ସେ ଲିଷ୍ଟ ପୁରା ଉପରେ ପ୍ରଥମେ ଡିଜେ, ଆଉ ସେକେଣ୍ଡ ହେଲା ଆମର 3 ଟାଇମ୍ ଖାଇବା, ଆଉ ଥାର୍ଡରେ ଆଜ୍ଞା ଟର୍ନିଂ, ସେଇଟା ବି ଲେଖାଯାଏ। ଆଚ୍ଛା ଟର୍ନିଂ ମାନେ ଆପଣ ଯେଉଁ କାଉଡ଼ିଆରେ ଭେଷ ସାଜିକି ଯାଆନ୍ତି, ଆପଣ ଯେଉଁ ବର୍ଷାରେ ଓଦା ହେଇଯିବେ, ସେଥିପାଇଁ ବୋଧେ ଥଣ୍ଡା କାଶ ହବ, ସେଥିପାଇଁ ବୋଧେ ଆପଣ ଟର୍ନିଂ? ନାଇଁ ଆଜ୍ଞା, ଆପଣ ଗୋଟେ ଏତେ ବଡ଼ ଅଫିସର ଆଉ ଟର୍ନିଂ ବିଷୟରେ ଜାଣିନାହାନ୍ତି? ଟର୍ନିଂ ଟର୍ନିଂ ଉଠାନ୍ତି ତାକୁ ଆଜ୍ଞା। ତାମାନେ ଆପଣ ବୋଲବମ୍ ଗଲାବେଳେ ବି ଆପଣ ଟିକେ ନିଶା ସେବନ କରି ବୋଲବମ୍ ଯାଆନ୍ତି। ଆପଣ କେଉଁ ଶିବପୀଠକୁ ଏଇ ବର୍ଷ ଯିବା ପାଇଁ ଆପଣ ମନସ୍ଥ କରିଛନ୍ତି ଏବଂ କେଉଁଠୁ ପାଣି ବୁଳନ୍ତି ଏବଂ କେଉଁ ଶିବପୀଠକୁ ଯିବା ପାଇଁ ଆପଣ ଏଇ ବର୍ଷ ପ୍ଲାନିଂ କରିଛନ୍ତି? ଆଜ୍ଞା ସେସବୁ କଥା ପଛରେ କହିବି, ବହୁତ ପୀଡ଼ା ହେଲାଣି। ଆଉ କିଛି କ'ଣ ଟିକେ ଟର୍ନିଂ ଫର୍ନିଂର ବନ୍ଦୋବସ୍ତ ହେଇଛି? ଆଚ୍ଛା ଆପଣ ଦେଖିଲେ ତ ଜଣାପଡ଼ୁଛି ଆପଣ ବହୁତ କ୍ଳାନ୍ତ ଅଛନ୍ତି। ଠିକ୍ ଅଛି ରେ, କିଏ ଆମ ଚ୍ୟାନେଲର କିଏ ଅଛ ନଟ ଟିକେ ଆସିବ, ଟିକେ ଆମ ସାର୍ଙ୍କୁ କିଛି ଡ୍ରିଙ୍କସ୍ କିଛି ଦିଅନ୍ତୁ। ଇଏ କ'ଣ? ଇଏ ହେଉଛି ଆମର ଟିକେ। ଆଚ୍ଛା ଇଏ କ'ଣ ଆପଣଙ୍କର ଟର୍ନିଂ? ଆଜ୍ଞା ଇଏକୁ ପିଇଲେ ହିଁ ଆପଣ ଟିକେ ଏନର୍ଜି ଆସିବ, ତାପରେ ଆମେ କଥା ହେବା। ଆପଣ ଟିକେ ଆକୁ ବ୍ୟବହାର କରନ୍ତୁ। ଠିକ୍ ଅଛି, ମୁଁ ଦେଖୁଛି ଆଜ୍ଞା। ଦେଖନ୍ତୁ କିଭଳି ବୋଲବମ୍ ଭକ୍ତମାନେ କେତେ କଷ୍ଟ କରୁଛନ୍ତି, ସେଇ କଷ୍ଟର ଫଳ ନିଶ୍ଚିତ ସେମାନେ ପାଆନ୍ତୁ, ଏଇଟା ଆମର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆଚ୍ଛା ଆମର କୋଶ୍ଚିନ୍ଟା ଅଧା ଥିଲା ମଟକାବୁ, ମୋର କୋଶ୍ଚିନ୍ଟା ହେଉଛି କି ଆପଣ ଏଇ ବର୍ଷ, ଆପଣ ଏଇ ଚଳିତ ବର୍ଷ ଆପଣ ଯେଉଁ ବୋଲବମ୍ ଯାଉଛନ୍ତି, ଆପଣ କେଉଁ ଶିବପୀଠକୁ ଯିବା ପାଇଁ ଆପଣ ମନସ୍ଥ କରିଛନ୍ତି? ଆଜ୍ଞା ସେଇଟା ଆମର କିଛି ମନସ୍ଥ ହୁଏନି ଆଜ୍ଞା। ସେଇଟା ହେଉଛି କ'ଣ ନା ଆମେ ଗଡ଼ଗଡ଼ିଆରୁ ପାଣିଟା ଉଠାଉ। ଆଚ୍ଛା ଗଡ଼ଗଡ଼ିଆରୁ ପାଣି ଉଠେଇଲା ପରେ କୋଉ ଜାଗାକୁ ଯିବୁ ଆଜି ପର୍ଯ୍ୟନ୍ତ ଆମେ ଜମାରୁ ଫିକ୍ସ କରିନୁ। ଆପଣ ପାଣି ଉଠେଇବାଟା ସତ, କୁଆଡ଼େ ଯିବେ ଆପଣ ଜାଣିନାହାନ୍ତି? ହଁ, କିନ୍ତୁ କିନ୍ତୁ ପାଣି ଉଠେଇବା ପୂର୍ବରୁ ଟର୍ନିଂରୁ ଗୋଟେ ଗୋଟେ ପେକ୍ ହେଇଯାଏ। ଆଉ ପେକ୍ ହେଲା ପରେ ବାଟରେ ଆମେ ଗଲେ ଶିବ, ପାର୍ବତୀ, କାର୍ତ୍ତିକ, ଗଣେଶ ସମସ୍ତେ ପୁରା ଡାଇରେକ୍ଟ ମୋ ସାଙ୍ଗରେ ଟଚ୍। ଆପଣ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ଆପଣ କେମିତି ଆପଣ ସେ ଫ୍ୟାମିଲି ମେମ୍ବରକୁ ଆପଣ ଦେଖନ୍ତି? ହଁ ସାର୍ ଏଇଟା ଆପଣ ଜାଣିନାହାନ୍ତି। ଆଉ ମୁଁ ଯୋଉ ଗଡ଼ଗଡ଼ିଆ ହାଟରେ ପାଣି ଉଠେଇବା ପୂର୍ବରୁ ଆଜ୍ଞା ସେଇଟା ସେଇ ଟର୍ନିଂଟା ଆଜ୍ଞା, ଆଉ ଟିକେ ପଡ଼ିଗଲା ପରେ ସିଧା କାର୍ତ୍ତିକ ଆସି ମୋ ପାଖରେ ପହଞ୍ଚେ। ଏଉଠୁ ଆଜ୍ଞା ଏଇ ହାତଟାକୁ ଧରିକି ସେ ମୋତେ ନେଇ ଆସି କେତେବେଳେ ଓଏମ୍ପିରେ ପହଞ୍ଚନ୍ତି ମୁଁ ନିଜେ ବି ଜାଣିପାରେ। ଓଏମ୍ପିର ଗୋଟେ ଆଜ୍ଞା ମନ୍ଦିର ଅଛି, ସେଠି ଟିକେ ସାର୍ ପଡ଼େ। ମାନେ ଆପଣ ଟିକେ ସେଠି ଟିକେ ବି ଟିକେ ନିଅନ୍ତି? ଟିକେ ମାନେ କଣ ପୁରା ଗଣେଶ ପେକ୍ ପଡ଼େ ନା, ତାପରେ ସିଧା ଗଣେଶ ପେକ୍ ପଡ଼ିବା ମାତ୍ରେ ଗଣେଶ ଆସିକି ମୋ ସାଙ୍ଗେ, ତାପରେ କାର୍ତ୍ତିକ ପରେ ଗଣେଶ ବି ଆସନ୍ତି, ସିଧା ଗଣେଶ ଆସିକି ମୋ ସାଙ୍ଗେ ଟଚ୍। ସେଠୁ ମୋତେ କେମିତି ଦିଅନ୍ତି ମୁଁ ନିଜେ ଜାଣିନି। ଆପଣ ତାପରେ କୋଉଠି ଯାଇ ଯାଆନ୍ତି? ସିଧା ଲିଙ୍କ ରୋଡ। ସିଧା ଲିଙ୍କ ରୋଡ। ଲିଙ୍କ ରୋଡରେ ଆପଣ କ'ଣ? ଲିଙ୍କ ରୋଡ କଥା ଆଉ ଆପଣ କୁହନ୍ତୁ, ଏ ମାନବ ଜାତିଙ୍କ ସାଙ୍ଗରେ ଆଉ କୌଣସି କଥାବାର୍ତ୍ତା ମୋର ଆପଣ ମଣିଷ ସହିତ ନା ନା ନା, ଆଙ୍କ ସାଙ୍ଗରେ ସହିତ ଆପଣ କଥାବାର୍ତ୍ତା ହୁଅନ୍ତି? ଆଜ୍ଞା ସିଧା ସିଧା ଆମର ଇନ୍ଦ୍ର, ଏମିତି ଅନ୍ୟ କ'ଣ ଇନ୍ଦ୍ର ହେନ୍ ଟେନ୍ ସମସ୍ତେ ତାଙ୍କ ସାଙ୍ଗରେ, ଆରେ ମଣିଷ ଜାତି ସାଙ୍ଗରେ କିଛି କଥା ହେଲେ ସାର୍। ମାନେ ଆପଣ ଯୋଉ ଯୋଉ ଲାଜେଇ ଯାଉଛନ୍ତି, ସେ ମାନେ ଲାଜେଇ ଯିବାର ମାନେ ପ୍ରକୃତ ରହସ୍ୟଟା ଆପଣ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଖୋଲିକି କୁହନ୍ତୁ। ମାନେ ଆଜ୍ଞା ସାର୍, ମୋ ଧନ ସେଇଠି ଥାଏ ବା। ମାନେ ଧନ ସେଇଠି ଥାଏ ମାନେ ଆପଣ ଦେବନ୍ଦଙ୍କ ସହିତ କଥା ହୁଅନ୍ତି, ପାଖରେ ଆପଣଙ୍କର ଧନ ଥାଏ, ଟିକେ ଆପଣ ଟିକେ ଖୋଲିକି କହିଲେ ଟିକେ। ମୋ ଗାର୍ଲଫ୍ରେଣ୍ଡ, ମୋ ଗାର୍ଲଫ୍ରେଣ୍ଡ ସାଙ୍ଗରେ ସିଧା ଦେଖା ସାକ୍ଷାତ, ଆଉ କିଛି କଥାବାର୍ତ୍ତା ନାହିଁ। ଦିନକର କଥା ଆଜ୍ଞା, ଆମର ଯେଉଁ ସେ ଚୁଇଁଆଟା ଅଛି, ମୋ ଧନର ମୋର ଆମେ ଟିକେ ପ୍ରେମ କରିବୁ ବୋଲି ପ୍ଲାନିଂ କରିଥିଲୁ। ସିଧା ଯାଇକି ତା ଭାଇ କହିଦେଲା, ଆଉ ତା ଭାଇ ତ ଆମର ମାନେ କ'ଣ, ମୁଁ ଆଉ କ'ଣ, ମୁଁ ସାର୍ ଆପଣଙ୍କୁ କିଛି କହିବିନି। ଆପଣ ମାନେ ସିଧାସଳଖ ମୁଁ ଏଠି ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଯଦି ସେ ତାଙ୍କର ଗାର୍ଲଫ୍ରେଣ୍ଡ ସହିତ କଥା ହେବା ପାଇଁ ସେ ବୋଲବମ୍ଟାକୁ ଆଶ୍ରା କରିଛନ୍ତି, ଆଉ ସେଇ ବୋଲବମ୍ ଯିବା ବାଟରେ ହିଁ କ'ଣ କରିବା ପାଇଁ ଚାହାନ୍ତି? ଟିକେ ସାର୍, ଆପଣ ଫୋନ୍ ଆସୁଛି, ମୋ ଧନର ଟିକେ ଆମର ଲାଇଭ୍ ଶୋରେ ଅଛନ୍ତି। ପ୍ଲିଜ୍ ସାର୍, ପଦୁଟେ କହିଦେଉଛି, ନହେଲେ ସାର୍ ସେ ଲିଙ୍କ ରୋଡ଼ ଆଉ ପାର ହେତେ ଦେବନି। ଟିକେ ଆପଣ ଶୀଘ୍ର କଥା, ଦର୍ଶକ ବନ୍ଧୁମାନେ ଏଠି ଅପେକ୍ଷା କରିଛନ୍ତି। ହ୍ୟାଲୋ, ଧନ ଗୋଟେ ପ୍ରୋଗ୍ରାମରେ ଅଛି ପା, ତମେ ଟିକେ ୱେଟ୍ କରୁନ, ମୁଁ ଆସିବି। ହଁ ହଁ, ପ୍ରୋଗ୍ରାମ ସର। ମୋ ଧନ ପା ଏମିତି ହେଲେ କ'ଣ ହବ ସାର୍? କିଛି ଶୁଣିଲେ କି? ହଁ ସାର୍, ହଉ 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 ହଉ, ଟିକେ ୱେଟ୍ କର, ମୁଁ ଗୋଟେ ପ୍ରୋଗ୍ରାମ ସରିଲାଣି, ଆଉ 5-10 ମିନିଟ୍ ଲାଗିବ, ଆଉ ତାପରେ ମୁଁ ପଳେଇ ଆସିବି। ହେଲା, ହଁ ହଉ, ରଖୁଛି ରଖୁଛି। ହଁ ସରିଲା ଆପଣଙ୍କର, ଆମେ ଯିବା। ଆଜ୍ଞା ଆଜ୍ଞା, କୁହନ୍ତୁ। ଯୋଉ 15 ବର୍ଷ ହବ ଆପଣ ବୋଲବମ୍ ଆସିଛନ୍ତି, ମାନେ କେତେ ବର୍ଷ ପୁରା ଟୋଟାଲ ଶିବଙ୍କ ମନ୍ଦିର ଆସିଛନ୍ତି, ଆଉ କେତେ ବର୍ଷ ଆପଣ ଆସିପାରିନାହାନ୍ତି? ସାର୍, ପ୍ରତ୍ୟେକ ବର୍ଷ ମୁଁ ଆସିବି, ଯେତେ ଯାହା ଦୁର୍ଘଟଣା, ଘୂର୍ଣ୍ଣିବାତ୍ୟା, ଝଡ଼, ସେ ଯାହା ବି ହଉ, ଆସିବାଟା ଥୟ। ବୋଲବମ୍ ପାଣି ଉଠେଇବାଟା ଆପଣ? ହଁ, ଉଠେଇବାଟା ମୋ ଭାଗ୍ୟରେ ଲେଖା ଅଛି। ତାପରେ ଢାଳିବାଟା ଆଜି ପର୍ଯ୍ୟନ୍ତ ମୁଁ ତ ଜାଣିନି। ଆପଣଙ୍କୁ ଏଟା ଆଗରୁ କହିଥିଲି ସାର୍, ଆପଣ ଜାଣିଛନ୍ତି ତ ମୋ ଧନ ଆସିଛି, ସେ ମୋର ଜୀବନ ସବୁ କିଛି। ତାକୁ ଆଣିବାର ଆଉ ଗୋଟେ ବି ମକସଦ ଅଛି ସାର୍, କି 2 ବର୍ଷ ପୂର୍ବରୁ, ମୁଁ ଜନତାକୁ ବି କହୁଛି, 2 ବର୍ଷ ପୂର୍ବରୁ ମୁଁ ଥରେ ଲିଫ୍ଟ ମାଗିଲି, ବାଇକ ଭୋସ ଭାସ ପଳଉଛି, କାର ଯାଉଛି, କେହି ଶୁଣିଲେ ଆପଣ ଅଟକେଇଲା ବେଳକୁ କୌଣସି କୌଣସି ମୁଁ ଗେରୁଆ ବସ୍ତ୍ର ବି ଦେଖେଇଲି। ହେଲେ କି ମୁଁ ବୋଲ ବମ୍ ପାର କରେଗା, ଜଟିଆ ବାବା ପାର କରେଗା, ପାର୍ବତୀ ପତି ପାର କରେଗା, ଗଣେଶ ଫାଦର ପାର କରେ, ଆଜ୍ଞା ସବୁ କିଛି। ଗାଡ଼ି କିନ୍ତୁ ଅଟକେଇଲେ? କିନ୍ତୁ ସାର୍ ଗୋଟେ ଲଜିକ୍। କ'ଣ ଲଜିକ୍ ଅଛି? ମୋ ଧନକୁ ଖାଲି ଥରୁଟେ କହିଛି ବା। ମାନେ ଆପଣ ଗାର୍ଲଫ୍ରେଣ୍ଡକୁ କହିଲେ ଯେ ଗାଡ଼ି ଅଟକେଇବା? ଟିକେ ହାତ ଦେଖେଇଲ ସାର୍, ଏକାଥର 4 4ଟା ବାଇକ୍, ମୋ ଗୋଟେ ନୁହେଁ, 4 4ଟା। ମାନେ ଆପଣ ମାନେ ସିଧାସଳଖ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଇ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ କି ମାନେ ବୋଲବମ୍ରେ ଯେତେବେଳେ ଲିଫ୍ଟ ମାଗୁଛି ଗୋଟେ, ଯେତେବେଳେ ଲିଫ୍ଟ ମାଗୁଛି କେହି ଅଟକୁନାହାନ୍ତି। ଟିକେ ଖରା। ପୁଣି ଆପଣଙ୍କର ଫୋନ୍ ଅଛି, ଟିକେ ଆପଣ ମାନେ ମାନେ ଇୟରକୋଡ୍ ଫିୟରକୋଡ୍ ପୁରା କାନରେ ଦେଇକି ପୁରା ଆପଣ ମାନେ ଜାଳି ଦେଇଛନ୍ତି। ଟିକେ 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 ଆପଣ। ହ୍ୟାଲୋ, କ'ଣ ହେଲା? ହେ ବେ, ଡିଜେ ବାଲାକୁ କ'ଣ ମୁଁ ପଇସା ଦେଇନି? ଆଡଭାନ୍ସ 20,000 ଟଙ୍କା ଦେଇଛି ତାକୁ। ଦେ ଦେ ତା ଅପରେଟରକୁ ଫୋନ୍। ହଁ, ମୁଁ ମଟକା ଭାଇ କହୁଛି ବେ, ମଟକା ବେହେରା। ଚିହ୍ନିନୁ ମତେ ତୁ? ଲଗେଇଛୁ ଗୋଟେ ଫାର୍ସ। ଓହୋ, ଜେନେରେଟର ତେଲ ସରି ବେ ନଟ, ଜେନେରେଟର ତେଲ ସରି ଡିଜେ ବାଲା ନାଁରେ କ'ଣ? ଆମ ପିଲା ସବୁ ଯାଇ ପହଞ୍ଚିଲେଣି ତ ସେଠି କ'ଣ ପ୍ରୋବ୍ଲେମ ହେଇଛି? କ'ଣ ହେଇଛି, କ'ଣ ହେଇଛି ମତେ କହିଲୁ? ହେଁ, କ'ଣ ହେଲା? ଆଚ୍ଛା, ଧରି ନାନାକୁ ଫୋନ୍ ଦେ। ହେଁ, ଆରେ ମୁଁ ମଟକା ବେହେରା, ଆରେ ବିଧାନସଭାରୁ ରାଜ୍ୟସଭା ପର୍ଯ୍ୟନ୍ତ ମତେ ସବୁ ଚିହ୍ନିଛନ୍ତି, ଦେ ତାଙ୍କୁ ଫୋନ୍। ନନା, ଆଉ ମଟକା କହୁଛି ବା, ତମ ଭାଇ ମୁଁ ଟନିକଟା ଧରିକି ଆସିଛି ନିଶ୍ଚିତ। ହଁ ହଁ, ମୁଁ ଗଲେ ପହଞ୍ଚି ଏଠୁ ନା ଯା। ଆରେ ଯେତେ ନମ୍ବର ଲାଇନ୍ ଅଛି, ପ୍ରଥମେ ତୋ ନମ୍ବର ଯା। ହଁ, ମୁଁ ରଖୁଛି, ମୁଁ ଗୋଟେ ଚ୍ୟାନେଲକୁ ଆଇଛି, ତୁ ଜାଣିନି, ତୋତେ କହିଥିଲି ବା। ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ସାର୍ ସାର୍ ସାର୍। ମାନେ ମାନେ ମୁଁ ଆପଣଙ୍କର ମାନେ ଫୋନରେ କଥାବାର୍ତ୍ତା ଦେଖିକିରି ମାନେ ମୁଁ ନିଜକୁ ମାନେ ଟେନସନ ହେଇଯାଉଛି ସାର୍। ମୁଁ ଯେତେ ହେଲେ ମୋ ଗାଁର ଗୋଟେ ମୁଣ୍ଡି ନା, ଆଉ ମୁଁ ପିଲାମାନଙ୍କୁ ନେଇକି ଏତେ ବଡ଼ ସହରକୁ ଆସିଛି। ପ୍ରଥମେ କୁଲ୍ ହେଇଯାଆନ୍ତୁ ଆପଣ, ଟିକେ ପାଣି ପିଇ ଦିଅନ୍ତୁ ସାର୍। ମୁଁ କୁହନ୍ତୁ କ'ଣ କହିବା ପାଇଁ ଚାହାନ୍ତି? ଆପଣଙ୍କର କିଛି ଖାଇବା ପିଇବା ଏଠି ବନ୍ଦୋବସ୍ତ ହେଇଛି? ଆପଣ ତ 10-15 ମିନିଟ୍ ପାଇଁ ଆମର ଷ୍ଟୁଡ଼ିଓକୁ ଆସିଛନ୍ତି। ଆପଣ ଆପଣଙ୍କୁ ଟିଫିନ୍ ଦିଆଯିବ। ଆପଣ ତ ଫୁଟି ପିଇ ସାରିଲେଣି। ଆଚ୍ଛା ଆଚ୍ଛା, ଟିକେ ବ୍ୟବସ୍ଥା ଆପଣ ମାନେ କ'ଣ କିଛି ନାହିଁ ଏଠି? ଟିକେ ଟିକେ ସାର୍, ଟିକେ ମୋତେ ସାର୍ ଦିଅନ୍ତୁ। ଫୋନ୍ଟା କ'ଣ ପାଇଁ ଆପଣ? ଟିକେ ସାର୍, ମୁଁ ଟିକେ ସାର୍ ମୋ ପିଲାଙ୍କ ସାଙ୍ଗରେ କଥା ହେବି ସାର୍। ପିଲାଟା କୋଉଠି ଗଲେ? ମୁଁ ଗାଁରୁ ସମସ୍ତଙ୍କୁ ଧରିକି ଆସିଛି କି। ଟିକେ ଲାଇଭ୍ ଶୋରେ ଅଛନ୍ତି। ହଁ ସାର୍, ଟିକେ ଟିକେ। ଏରେ ଧୂଳିଆ, ଏ ତୁ କୋଉଠି ପହଞ୍ଚିଲୁ କିରେ? ଏ ତୁ ପାହାଡ଼ ପଳେଇ ଗଲୁଣି? ହେଇ, ସେଠି ପାଖରେ ଦେଖିଲୁ କିଛି ଭଲ ଷ୍ଟଲ୍ ଫଲ୍ ଅଛି କି? ଅଛି। କ'ଣ ଖାଇବା ହେଇଛି? ନାଇଁ, ପୁରୀ ଡାଲମା। ଗୋଟେ କାମ କର, ଗୋଟେ ଟିକଟ ନେଇଯା ଆମ ପାଇଁ। ଆଉ ତୁ ଖାଇସାରିଲୁଣି? ଆ ଭଲ ପିଲା, ତୁ ଖାଇସାରିଲୁଣି ତ ଭାଇ କଥା ଚିନ୍ତା ନାହିଁ ତ। ଏଠିକି ଆସିଛି, ଏଠି କିଛି ନାହିଁ। କ'ଣ ଟିକେ ଦେଇଛନ୍ତି ଜୁସ୍ ମୁସ୍, ଆଉ କ'ଣ କହୁଛନ୍ତି ଗୋଟେ ନାସ୍ତା ଦେବେ। ଆଉ ତୁ ଜାଣିଛୁ ଟି, ମୁଁ ସିଏ ପକେଇଲା ପରେ ଇଏ ସବୁ କିଛି କାମ ଦିଏନି ରେ ବାପା। ହଁ ହଁ ହଁ, ଠିକ୍ ଅଛି। ହଁ, ଆପଣ ସାର୍ ବିଶ୍ୱାସ କରିବେ, ବର୍ଷ ଯାକ ମୋ ଘର ମେଡିସିନ କିଣାଯାଏ। ମାନେ ଆପଣ ମେଡିସିନ କିଣନ୍ତି? ନା, ଜମାରୁ ନୁହେଁ। କ'ଣ ଆପଣ କୋଉଠି ମେଡିସିନ? ମୁଁ ଗଡ଼ଗଡ଼ିଆରୁ ଷ୍ଟାର୍ଟ କଲେ ଆଉ ଗୋଟେ 15 ବର୍ଷ ହେଇଗଲା ସାର୍ ଅଛି, ଜାଣିଛନ୍ତି ଟି? ହଁ, ଏଇଟା ପୁରା ମାନେ 15 ବର୍ଷ ମୋର। ରଘୁଆ ଷ୍ଟଲ୍, ମାଧିଆ ଷ୍ଟଲ୍, ସନ୍ତିଆ ଷ୍ଟଲ୍, ଧନିଆ ଷ୍ଟଲ୍, ଏ ସବୁର ମୋର ପୁରା ଖାତି। ମାନେ ବାଟରେ ଆପଣ ଯୋଉ ଷ୍ଟଲ୍ ମାନେ ସବୁ ଦେଖୁଛନ୍ତି, ସେବା କରିବା ପାଇଁ ଯୋଉମାନେ ଆଗଭର, ସେମାନଙ୍କ ଷ୍ଟଲ୍, ସେମାନେ ମୋତେ ଯେତେବେଳେ ଘୋଡ଼ା ଘଷା ମଜା ଘୋଡ଼ା ସବୁ କରନ୍ତି ଏମିତି ସାର୍, ମୁଁ ପୁରା ଗୋଡ଼ା ପକେଇଦିଏ। ଆଉ ହଁ ସାର୍, ସରି ସାର୍। ଓହୋ ସାର୍, ଭୁଲି ଯାଉଛି ତ। ହଁ, ମୁଁ ଯେବେ ସାର୍ ଗୋଡ଼ ଲମ୍ବେଇ ଦିଏ, ସମସ୍ତେ ତାଙ୍କର ମସାଜ କରିବାର ମାନେ ପୁରା ଆଇଡେକ୍ସ କତରୁ ସେମାନେ ତ ପୁରା ମାନସିକ କରିଥାନ୍ତି କେମିତି ମାନେ ଶ୍ରାବଣ ମାନଙ୍କର। ହଁ ହଁ, ପୁରା ଘଷା ଘଷି କରିବା ଆରମ୍ଭ କରିଦିଅନ୍ତି। ତା ଭିତରେ ମୁଁ କଲେକ୍ସନ ଆରମ୍ଭ କରେ। କ'ଣ ଆପଣଙ୍କୁ ଦେଖଉଛି ସାର୍ ସିକ୍ରେଟ? ସେଥିରେ କ'ଣ ଅଛି? ମେଡିସିନ। ଦେଖନ୍ତୁ, ଟିକେ ମୋତେ ଦେଖେଇ ଦିଅନ୍ତୁ। ବର୍ଷ ସାରା ସାର୍ ଆମ ଘର କିଣା ଯାଏନି। ମାନେ ଦର୍ଶକ ବନ୍ଧୁ ମାନଙ୍କୁ ମୁଁ ସିଧାସଳଖ ମାନେ ଦେଖେଇବାକୁ ଚାହିଁବି। ଆପଣ କ'ଣ କରୁଛନ୍ତି? ମାନେ ଦେଖନ୍ତୁ, ମାନେ ମଟକା ବାବୁ କିପରି ଏଇଟା ସାର୍? ମାନେ କିଛି ନାହିଁ, ଆମ ଦର୍ଶକ ବନ୍ଧୁ ମାନେ ଦେଖିବେ। ମାନେ ଦେଖନ୍ତୁ କିପରି ମେଡିସିନ ସେମାନେ ସଂଗ୍ରହ କରୁଛନ୍ତି, ମାନେ ଷ୍ଟଲ୍ ମାନଙ୍କର ଘରେ ବୁଲି କୋଉଠି କିଏ ମେଡିସିନ ବାଣ୍ଟୁଛି, କୋଉଠି କିଏ ସେବା ପ୍ରଦାନ କରୁଛି, ମାନେ ସେଇଟାର ମୁଁ ଦେଇଦେଉଛି ଆପଣଙ୍କୁ। କିଛି ନାହିଁ, ଏଇ ମେଡିସିନ ମୁଁ ତାଙ୍କୁ ଫେରେଇ ଦେଉଛି। ଏଇଭଳି ଭାବରେ ସେମାନେ ମେଡିସିନ ସଂଗ୍ରହ କରନ୍ତି। ମାନେ କୋଉଠି କୋଉ ସୁବିଧା ମିଳୁଛି, କୋଉଠି କୋଉ ଲାଭ ଆପଣ ଆମର ମିଳିବ, ବୋଲବମ୍ ଯେଉଁମାନେ ଆସିଛନ୍ତି ସେମାନେ ସବୁ ଭୁଲି ଯାଆନ୍ତି ଏବଂ ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆମେ କିପରି ମୋଡ଼ା ଘଷା ପାଇବା। ବାଟରେ ଯେଉଁ ଖାଇବାକୁ ଦିଅନ୍ତି, ବିଭିନ୍ନ ପ୍ରକାର ଆଇଟମ୍ ଯେଉଁମାନେ ସେମାନେ କରନ୍ତି, ସେସବୁ କେମିତି ଆମେ ଲାଭ ଉଠେଇବା, ସେଇଭଳି ଚକ୍କରରେ ମଧ୍ୟ ମଟକା ବାବୁ ହେଉଛନ୍ତି ଅନ୍ୟତମ। ଆପଣଙ୍କର ମୁଁ ଗୋଟେ ସିଧାସଳଖ ଭାବେ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣ ଏଇ ଯେଉଁ ନିଶା ସେବନ କରିକିରି ଯାଉଛନ୍ତି, ଆପଣଙ୍କୁ ବାଟରେ ଆମର ପୋଲିସ ପ୍ରଶାସନ ଯେଉଁ ଅଛନ୍ତି ସେମାନେ ଆପଣଙ୍କୁ କେହି ବାଧା ପ୍ରାପ୍ତ କରୁନାହାନ୍ତି? ଆପଣ କ'ଣ ପାଇଁ ନିଶା ସେବନ କରି ଯାଉଛନ୍ତି, କ'ଣ କରୁଛନ୍ତି, ଏସବୁ ବିଷୟରେ କିଛି ଆପଣଙ୍କର ଏକ୍ସପିରିଏନ୍ସରୁ କିଛି କୁହନ୍ତୁ। ଆଜ୍ଞା, କଥା କହିଲେ ମାନେ ବହୁତ ବଡ଼ ମୋର ଗୋଟେ ଗୁମର ଫିଟେଇ ଦେଲା ଆପଣ। ଆଉ ମୁଁ ବୁଡ଼ ନ ମାରିଲେ ବାହୁଙ୍ଗି ଜମା। ଆପଣ ଟୋଟାଲ ସେ ଆପଣ ବୁଡ଼ି ଯାଆନ୍ତି? ପୁରା ବୁଡ଼, ନାକକୁ ଚିପିକି ଗୋଟେ ବୁଡ଼ ମୁଁ ମାରିବି। ଆଚ୍ଛା, ତାପରେ? ଆଜ୍ଞା, ଯାଇଛି ତ ନଈ ଭିତରକୁ ପଶି ଯାଇଛି, ଆଉ ସାର୍ ବାହାରି। ମାନେ ଆପଣ ଟୋଟାଲ ନଈ ଭିତରକୁ ପଶିଗଲେ ଆଉ ବାହାରି ପାରିଲେ ନା? ମାନେ ଆପଣ ମାନେ କ'ଣ ଗୋଡ଼ ଖସିଗଲା? ମୁଁ ପୁରା ପଶି ଯାଇଛି, ବାହାର କାହିଁ ଚିତ୍କାର କରୁଥାଏ, ଜୋର ସେ ଚିତ୍କାର କରୁଥାଏ। ତାପରେ ମୁଁ ସାର୍ ଜାଣିଲି, ଦି ଚାରି ଜଣ ଟୋକା ଆସିକି ମୋତେ ଉପରକୁ ଉଠେଇଲା। ଆପଣଙ୍କ ପାଖରେ ବି ଆପଣଙ୍କର ଯୋଉଟା ପହଞ୍ଚିଲେ ଆପଣଙ୍କର ଗାର୍ଲଫ୍ରେଣ୍ଡ ଯିଏ, ଆପଣଙ୍କର ଧନ, ସେ ବି ଥିଲେ। ଆପଣ ସେ ମାନେ ତାଙ୍କର ରିଆକ୍ସନଟା କ'ଣ ଥିଲା ଆପଣଙ୍କର ଏ ଉଦ୍ଧାର କରି ଆସିଲା? କ'ଣ କହିବି ଆଜ୍ଞା, ମୁଁ ଯେମିତି ସେଠୁ ଆସିକି ପହଞ୍ଚିଛି, ସେ ଯେଉଁ କାନ୍ଧଣା ସାର୍, ଆପଣ ବିଶ୍ୱାସ କରିବେନି ସାର୍, ସେ ଯେଉଁ କାନ୍ଧଣା, ମୁଁ ସେ ବିଷୟରେ କିଛି ଆଲୋଚନା କଲି। ମାନେ ଆପଣଙ୍କ ଯେତେବେଳେ ଆପଣଙ୍କ ଲାଇଫରେ ଏଭଳି ଘଟଣା ଘଟିଲା, ତାହେଲେ ଆପଣଙ୍କର ଗାର୍ଲଫ୍ରେଣ୍ଡ, ଆପଣ ବହୁତ ମନ ଦୁଃଖ କଲେ, ଆପଣ ବହୁତ କାନ୍ଦଣା ବି କାନ୍ଦିଲେ। ଆପଣ ତାପରେ ତ ଗୋଟେ ଲେସନ୍ ଶିଖିଥିବେ ଯେ କି ନାଇଁ, ମୁଁ ଆଉ ମଦ ପିଇବିନି କି ମାନେ ଏଇ ଟାଇପ୍ର ନିଶା ସେବନ କରି ବାହାରକୁ ବାହାରିବିନି ବୋଲବମ୍ ଗଲାବେଳେ। କ'ଣ ଝାଡ଼ା ଲାଗିଲାଣି କି ଆପଣ ଯିବି? ମାସ ସାରା ପୁରା ପିଟି ହେଉଛି ଅରୁଆ ଚାଉଳରେ। ମାନେ ଆପଣ ଦେଖିପାରୁଥିବେ, ଆମର ଲାଇଭରେ ଦର୍ଶକ ବନ୍ଧୁ ମାନେ ଅଛନ୍ତି। ଆପଣ ଯଦି ଆଉ ଟିକେ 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 ରୁହନ୍ତୁ, ମାନେ ଆଉ 10-5 ମିନିଟ୍ ଭିତରେ ଆପଣଙ୍କର ଆମେ ସାରିଦେବା। ଟିକେ ଆପଣ କାଠେଇ ଯାଆନ୍ତୁ, ଜଷ୍ଟ 2 ମିନିଟ୍ ଭିତରେ ଆମେ ସାରିଦେବା। ଆପଣ ଯାହା କରିବା କଥା କରିବେ, ଆପଣଙ୍କର ବାଉଣ୍ଡ୍ରି ବି ଅଛି। ଆମେ ମାନେ ଆପଣ ଯୋଉଠୁ ଆଣିଥିଲୁ ଆମେ ସେଇଠି ଆପଣଙ୍କୁ ଛାଡ଼ିଦେବୁ। ଟିକେ ଆପଣ ଟିକେ ଚାପିକି ରହିଯାଆନ୍ତୁ। ମୋର ଆପଣଙ୍କୁ ଗୋଟେ ମଟକାକୁ ଆପଣଙ୍କୁ ଗୋଟେ ସିରିୟସ୍ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଆପଣ ଯୋଉ ରିସେଣ୍ଟ ଆପଣ ଯୋଉ 2017 ମସିହାରେ ଆପଣ ବୋଲବମ୍ ଯାଉଛନ୍ତି, ଏମିତି କିଛି ଇନସିଡେଣ୍ଟ ଦେଖୁଛନ୍ତି ଆପଣଙ୍କ ଆଖି ଆଗରେ ଯେ କି କିଛି ଇନସିଡେଣ୍ଟ ଅଛି ଯେ କି ଆପଣଙ୍କୁ ଚକିତ କରିଦେଉଛି, ଆପଣ ଏପର୍ଯ୍ୟନ୍ତ ବି ଆପଣ ଗୋଟେ ମନ ଭିତରେ ଆପଣଙ୍କର ଗୋଟେ କିଛି ଦାଗ ରହିଯାଉଛି ଯେ ନାଇଁ ଏଠି କିଛି ଭୁଲ ରହୁଛି ଆମର ବୋଲବମ୍ ଆସିବା ସମୟରେ, ନାଇଁ ଆମେ ଏମିତି କିଛି କରିବାର ନୁହେଁ, ଏମିତି କିଛି ଘଟଣା ଆପଣ ଦେଖିଛନ୍ତି ଯୋଉଟାକି ଆପଣ ନିଜକୁ ପରିବର୍ତ୍ତନ କରିବା ପାଇଁ ଚାହିଁବେ? ସେମିତି ସାର୍ ବହୁତ ଦେଖିଛି। ଏବେ ରିସେଣ୍ଟ ଏ ବର୍ଷ କ'ଣ ଦେଖିଛନ୍ତି କିଛି ଆପଣଙ୍କର ଇନସିଡେଣ୍ଟ କି ଆକ୍ସିଡେଣ୍ଟ କିଛି ମନେ ରଖି? ପାହାଳ ଛକର ସାର୍ ମୁଁ ସିଧା ଯାଇକି ବସିଥାଏ। ଏଇ ବର୍ଷ ଟର୍ଣ୍ଣିଂ ତ ପଡ଼ିଛି ଏଇ ବର୍ଷ? ହଁ। ଆଚ୍ଛା। ଆମର ଗୋଟେ ପିଲା କହିଲା, ଆରେ ଭାଇ ମୁଁ ଯାଉଛି ସେପଟୁ ଟିକେ କିଛି ଗୋଟେ ଆଣେ, ଆଉ ମାନେ ଆପଣ ସେପଟକୁ କିଛି ଆଣିବା ପାଇଁ ରୋଡ କ୍ରସ୍ ଏନ୍ଏଚ୍ ସେପଟରେ ଆମେ ଚାଲିଛେ, ଆମକୁ ତ ପୋଲିସ ମାନଙ୍କର ପୁରା ପ୍ରୋଟେକ୍ସନ। ଯେତେବେଳେ ଆମେ ୟୁନିଫର୍ମ ମାନେ ତାଙ୍କ ୟୁନିଫର୍ମ ଠାରୁ ଆହୁରି ଡିମାଣ୍ଡ ଆମର। ନିଶ୍ଚିତ। ହଁ, ପୋଲିସଙ୍କ ପୋଷାକ ଠାରୁ ସେଦିନ ଆମଙ୍କର ବେଶୀ ଡିମାଣ୍ଡ। ଆପଣ ଯୋଉ ଶ୍ରାବଣ ମାସ ଆମର ବେଶୀ ଡିମାଣ୍ଡ ତାଙ୍କ। ଆଚ୍ଛା। ଆଉ ମୁଁ ବସିଥାଏ ସେଠୁ, ସେ ଗଲା, ତାପରେ ମୁଁ ସାର୍ ଆଉ କ'ଣ କହିବି, ଗଲା ତ ଯାଇଛି, ଆଉ ଆଜି ପର୍ଯ୍ୟନ୍ତ ଆଉ ଫେରି ପଳେଇଛନ୍ତି ପୁରା? ନାଇଁ ସାର୍, କାହିଁକି ସେ ବିଚରା ସେପଟକୁ ଯାଉଥିଲା ମୁଁ ଜାଣିନି। ସିଧା ସେପଟରୁ ଗୋଟେ ଆନ୍ଧ୍ରା ଟକ୍ ଆସିଲା, ବିଚରାକୁ ଚଢେଇ ଦେଇକି ଚାଲି। ଯଦି ଆପଣଙ୍କୁ ଆମର ଏଇ ବୋଲବମ୍ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଟିକେ ଲାଇକ୍ କରିବେ। ଆପଣମାନଙ୍କୁ ଯଦି ହାଲକେକି ଭଲ ଲାଗିଛି ତାହେଲେ ନିଶ୍ଚିତ କମେଣ୍ଟ କରିବେ।